ଜୟ ଜଗନ୍ନାଥ, ନମସ୍କାର। ଜଲ୍ଦି ଜଲ୍ଦି ଷ୍ଟୋରିଟା ଆରମ୍ଭ କରିବା, ଲେଟ୍ କରିବାନି। ପ୍ରକାଶ ଆଉ ପ୍ରକୃତି ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। କିନ୍ତୁ ପ୍ରକାଶଙ୍କର ବହୁତ ପଇସାବାଲା ଘର ପୁଅ ଥିଲେ ଆଉ ପ୍ରକୃତି ବହୁତ ଗରିବ ଘର ଝିଅ ଥିଲା। କିନ୍ତୁ ପଇସାବାଲା ଆଉ ଗରିବ ଭିତରେ ତାଙ୍କୁ ଭଲ ପାଇବା କେବେ ହାର ମାନିନଥିଲା। ଦୁଇ ଜଣ ନିଷ୍ପତ୍ତି ନେଇଥିଲେ, ଆମେ ସାରା ଜୀବନ ଏକାଠି ହେଇକି ରହିବା। କିନ୍ତୁ ପ୍ରକାଶର ବାପା ମା ଏ ବାହାଘରରେ ରାଜି ନଥିଲେ। କୌଣସି କାରଣରୁ ପ୍ରକାଶକୁ ବୁଝେଇକି ସେ ଅନ୍ୟତ୍ର ବାହାଘର ଠିକ୍ କଲେ। ପ୍ରକାଶର ଅଲଗା ଜାଗାରେ ବାହାଘର ଲାଗିଲା ଆଉ ନିର୍ବନ୍ଧ ବି ସରିଗଲା। ନିର୍ବନ୍ଧ ସରିଲା ପରେ ପ୍ରକାଶ ଦିନେ ଘରକୁ ବାଇକ୍ରେ ଆସୁଛି। ପ୍ରକାଶର ଗୋଟେ ଶିବିର ଆକ୍ସିଡେଣ୍ଟ ହେଲା, ଯେଉଁ ଆକ୍ସିଡେଣ୍ଟ ପାଇଁ ପ୍ରକାଶର ଦୁଇଟାକ ଆଖି ନଷ୍ଟ ହୋଇଗଲା। ପ୍ରକାଶର ଯେଉଁ ଜାଗାରେ ନିର୍ବନ୍ଧ ହେଇଥିଲା, ସେ ଘର ଲୋକ ବାହାଘର ଭାଙ୍ଗିଦେଲେ। କହିଲେ, ତୁମ ପୁଅର ତ ଏମିତି ଅବସ୍ଥା, ଆଉ ଆମେ ଝିଅ ଦେଇପାରିବନି। ପ୍ରକାଶ ମେଡ଼ିକାଲରେ ପଡ଼ିଥିବା ଖବର ପାଇ ପ୍ରକୃତି ଦୌଡ଼ିକି ମେଡ଼ିକାଲରେ ଯାଇ ପହଞ୍ଚିଲା। ମେଡ଼ିକାଲରେ ପ୍ରକାଶର ଏମିତି ଅବସ୍ଥା ଦେଖି ପ୍ରକୃତି ପୁରା ଭାଙ୍ଗି ପଡ଼ିଲା। କିନ୍ତୁ ପ୍ରକୃତି ପ୍ରକାଶକୁ ତାର ଦୁଇଟା ଆଖି ଦାନ କରିକି ପ୍ରକାଶର ନୂଆ ଜୀବନ ଦେଲା। କିନ୍ତୁ ପ୍ରକୃତି ସାରା ଜୀବନ ପାଇଁ ଅନ୍ଧୁଣୀ ହେଇଗଲା। ତ ମେଡ଼ିକାଲରୁ ପ୍ରକାଶ ଆସିବା ପରେ ପ୍ରକାଶର ବାପା ମା ତାଙ୍କର ଭୁଲ ବୁଝିପାରି ତ ପ୍ରକାଶକୁ ନେଇକି ପ୍ରକୃତି ଘରକୁ ଗଲେ। ଆଉ ପ୍ରକୃତି କହିଲେ, ଯାହା ହେଇଛି ଆମର ଭୁଲ ହେଇଯାଇଛି, ତ ଆମେ ତୋତେ ବୋହୂ କରିବାକୁ ରାଜି ଅଛୁ, ତୁ ପ୍ରକାଶକୁ ବାହା ହବୁ। ପ୍ରକୃତି ପ୍ରକାଶର ବାପା ମାଆକୁ କହିଲା, ମୁଁ ଆପଣଙ୍କ ପୁଅକୁ ଭଲ ପାଉଛି ଆଉ ସାରା ଜୀବନ ଭଲ ପାଉଥିବି, ଆଉ ସାରା ଜୀବନ ଆପଣଙ୍କ ପୁଅକୁ ମୋ ସ୍ୱାମୀ ଭଳି ଭାବୁଥିବି। ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ କଥାରେ ଆପଣଙ୍କ ପୁଅ ଅନ୍ୟତ୍ର ବାହା ହେବା ପାଇଁ ରାଜି ହେଇଥିଲା? ମୁଁ ଆପଣଙ୍କ ପୁଅକୁ କହିଥିଲି, ଯଦି ବାପା ମା ମୋତେ ବୋହୂ କରିବାକୁ ରାଜି ନାହାନ୍ତି, ତାହେଲେ ବାପା ମା ଯେଉଁଠି ଠିକ୍ କରୁଛନ୍ତି ସେଇଠି ବାହା ହୁଅ। କାହିଁକି ନା ଆମ ଭଲ ପାଇବାକୁ ଯଦି ବାପା ମା ଗ୍ରହଣ କରୁନାହାନ୍ତି, ତାହେଲେ ମୋତେ କେବେ ବି ସେ ଗ୍ରହଣ କରିବେନି। ତ ପ୍ରକାଶ ମୋ କଥା ରଖିକି ଅନ୍ୟ ଜାଗାରେ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲା। ଆଉ ଆଜି ମୋର ଏ ଅବସ୍ଥା ଦେଖି ଆପଣ ମୋତେ ବୋହୂ କରିବେ ବୋଲି ରାଜି ହେଉଛନ୍ତି। ଯଦି ମୋ ଆଖି ଭଲ ଥାନ୍ତା, କେବେ ବି ଆପଣ ରାଜି ହେଇନଥାନ୍ତେ। ଆଉ ମୁଁ କେବେ ବି ଆପଣଙ୍କ ଦୟାରେ ମୁଁ ବୋହୂ ହେଇପାରିବିନି। ଆଉ ମୁଁ ପ୍ରକାଶକୁ ଜୀବନ ଠାରୁ ବି ବେଶୀ ଭଲ ପାଉଛି ଆଉ ପାଉଥିବି। ଆଉ ମୁଁ ଏଇଥିପାଇଁ ପ୍ରକାଶକୁ ବାହା ହେଇପାରିବିନି। ଗୋଟେ ଅନ୍ଧୁଣୀ ସ୍ତ୍ରୀ ଥିଲେ ତା ସ୍ୱାମୀକି କେତେ କଷ୍ଟ ହୁଏ, ସେଟା ମୁଁ ଏବେ ଅନୁଭବ କରିପାରୁଛି। ଆଉ ମୁଁ କେବେ ବି ମୋ ସ୍ୱାମୀକି ଏତେ କଷ୍ଟ ଦେଇପାରିବିନି। ଆଉ ସାରା ଜୀବନ ଏମିତି ରହିବି, ସାରା ଜୀବନ ତାଙ୍କୁ ସ୍ୱାମୀ ବୋଲି ଭାବିବି, କିନ୍ତୁ ତାଙ୍କୁ କେବେ କଷ୍ଟ ଦେଇକି ତାଙ୍କ ସ୍ତ୍ରୀ ହେଇପାରିବିନି। ତ ଆପଣ ଆପଣଙ୍କ ପୁଅକୁ ଅଲଗା ଜାଗାରେ ବାହାଘର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋତେ ସବୁବେଳେ ସପୋର୍ଟ କରିବେ। Love you all. Jay Jagannath.